ଏବେ ଏମିତି ଏକ କରୁଣ ଦୁଃଖଦ ହୃଦୟ ବିଦାରକ ଘଟଣା ଦେଖିବା ଯେଉଁ ଘଟଣା ପୁରା ଓଡ଼ିଶା ଆଖିରେ ଲୁହ ଭରିଦେଇଛି। ଇଏ ଏମିତି ଏକ ଘଟଣା ଯାହାକୁ ବଖାଣିବାକୁ ଶବ୍ଦ ନିଅଣ୍ଟ ପଡ଼ିବ। ଆନନ୍ଦ ଉଲ୍ଲାସର ପରିବେଶ ହଠାତ୍ କାନ୍ଦ ବୋବାଳିରେ ଫାଟି ପଡ଼ିଥିଲା। ନରେନ୍ଦ୍ର ଦଶତୁଠରେ ହଜାର ହଜାର ଶ୍ରଦ୍ଧାଳୁ ଶ୍ରୀଜୀଉଙ୍କର ଚାପଖେଳ ଦେଖୁଥିବା ବେଳେ ଘଟିଥିଲା ଏହି ହୃଦୟ ବିଦାରକ ଘଟଣା। ବାଣ ବିସ୍ଫୋରଣ ଯୋଗୁଁ ଘଟିଥିଲା ଏକ ବଡ଼ ଧରଣର ଅଘଟଣ। ଏଥିରେ ପଚାଶରୁ ଅଧିକ ଶ୍ରଦ୍ଧାଳୁ ପୋଡ଼ି ହୋଇଯାଇଛନ୍ତି। ସେମାନଙ୍କ ମଧ୍ୟରେ ଶିଶୁ, ମହିଳା ଏବଂ ପୁରୁଷ ଅଛନ୍ତି। ପଚିଶରୁ ଅଧିକଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ଗୁରୁତର ହୋଇଥିବା ଅଧିକାଂଶଙ୍କ ଶରୀରର ସତୁରୀ ଭାଗରୁ ଅଧିକ ପୋଡ଼ିଯାଇଛି। ସେମାନଙ୍କ ମଧ୍ୟରୁ ଅନେକ ଏଭଳି ପୋଡ଼ି ହୋଇଯାଇଛନ୍ତି ଯେ ସେମାନଙ୍କୁ ଚିହ୍ନିବା ବି କଷ୍ଟକର ହୋଇପଡ଼ିଥିଲା। ସବୁଠୁ ବଡ଼ ଦୁଃଖର କଥା ହେଉଛି ଏହି ଅଘଟଣରେ ଜଣେ ନାବାଳକଙ୍କ ସହିତ ତିନି ଜଣଙ୍କର ମୃତ୍ୟୁ ହୋଇଛି। ପୁରା ଘଟଣା କ'ଣ ରହିଥିଲା, କେମିତି ଘଟିଲା ଏହି ବିସ୍ଫୋରଣ, ସେ ସମ୍ପର୍କରେ ଆସନ୍ତୁ ଜାଣିବା। କିଛି ତଥ୍ୟ ମଧ୍ୟ ମୁଁ ଆପଣଙ୍କ ସାମ୍ନାରେ ରଖିବି। Just pay rupees 990 and take an AC with easy EMI. Patro Electronics, Odisha's largest AC seller. ମହାପ୍ରଭୁଙ୍କର ଚନ୍ଦନ ଯାତ୍ରାର ବୁଧବାର ବାହାର ଚାପର ଶେଷ ଦିନ ଥିଲା। ତେଣୁ ନରେନ୍ଦ୍ରରେ ହଜାର ହଜାର ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗି ରହିଥିଲା। ସମସ୍ତେ ଚାପ ଖେଳ ଦେଖୁଥିବା ବେଳେ ଏକ ବାଣ ଲକ୍ଷ୍ୟଭ୍ରଷ୍ଟ ହୋଇ ମହଜୁଦ ଥିବା ଶହ ଶହ ରକେଟ୍ ଏବଂ ବମ୍ ଉପରେ ପଡ଼ିଥିଲା। ଏକକାଳୀନ ସବୁ ବାଣ ଫୁଟିବାରୁ ଭୟଙ୍କର ବିସ୍ଫୋରଣ ହୋଇଥିଲା ଏବଂ ଅନେକ ଶ୍ରଦ୍ଧାଳୁ ଏହି ଅଘଟଣରେ ପୋଡ଼ି ହୋଇଯାଇଥିଲେ। ଏବଂ ସେଠି ଚିତ୍ର କିଛି ଏମିତି ରହିଥିଲା ଯେ ଯେତେବେଳେ ଏ ଅଘଟଣ ଘଟିଲା ଜୀବନ ବଞ୍ଚାଇବା ପାଇଁ ଯେମିତି ସେଠି ଗୋଟେ ପ୍ରତିଯୋଗିତା ଆରମ୍ଭ ହୋଇଯାଇଥିଲା। ଅନେକ ଶ୍ରଦ୍ଧାଳୁ ପ୍ରାଣ ବିକଳରେ ନରେନ୍ଦ୍ରଙ୍କୁ ଡେଇଁ ପଡ଼ିଥିଲେ। ଛଟପଟ ହେଉଥିବା ଶ୍ରଦ୍ଧାଳୁଙ୍କୁ ବିଭିନ୍ନ ଉପାୟରେ ଡାକ୍ତରଖାନାରେ ପହଞ୍ଚାଇଥିଲେ ସେଠି ଉପସ୍ଥିତ ଯେଉଁ ଲୋକମାନେ ରହିଥିଲେ। ଗୋଟେ ଜୀବନ ବଞ୍ଚାଇବା ପାଇଁ ସେଠି ପ୍ରତିଯୋଗିତା ଆରମ୍ଭ ହୋଇଯାଇଥିଲା। ଯେଉଁ ଚିତ୍ର କେହି କିଛି ବୁଝିବା ପୂର୍ବରୁ ଗୋଟେ ଏତେ ବଡ଼ ଅଘଟଣ ସେଠି ଘଟିଲା, ବିସ୍ଫୋରଣ ଘଟିଲା ଯେ ଅନେକ ଶ୍ରଦ୍ଧାଳୁ ପ୍ରାଣ ବିକଳରେ ଜୀବନ ବଞ୍ଚାଇବା ପାଇଁ ନରେନ୍ଦ୍ରକୁ ମଧ୍ୟ ଡେଇଁ ପଡ଼ିଥିଲେ। ଆଉ ଛଟପଟ ହେଉଥିବା ଶ୍ରଦ୍ଧାଳୁଙ୍କୁ ଡାକ୍ତରଖାନା ନେଇଥିଲେ ଉପସ୍ଥିତ ଲୋକେ। ହେଲେ ଯନ୍ତ୍ରଣା ଏତିକିରେ ସରିନଥିଲା। ପୁରୀ ଡାକ୍ତରଖାନାରେ ତ୍ୱରିତ ସେବା ମିଳି ନପାରିବାରୁ ରୋଗୀଙ୍କୁ ଆମ୍ବୁଲାନ୍ସରେ ଭୁବନେଶ୍ୱର ଏବଂ କଟକକୁ ସ୍ଥାନାନ୍ତର କରାଯାଇଥିଲା। ଶ୍ରୀଜୀଉଙ୍କର ଚାପ ବେଳେ ଏପରି ଅଘଟଣ ଆଗରୁ କେବେ ବି ହୋଇନଥିଲା। ଏଭଳି ଦୁଃଖଦ ଘଟଣା ସମସ୍ତଙ୍କ ଆଖିରେ ଲୁହ ଭରିଦେଇଛି। ଘଟଣା ବେଳର ଦୃଶ୍ୟ ବଖାଣିବାକୁ ବି ଆମ ପାଖରେ ଶବ୍ଦ ନାହିଁ। ଏ ଘଟଣା ଏତେ କରୁଣ ଯେ ସବୁ ଚିତ୍ର ବି ଆମେ ଆପଣଙ୍କ ସାମ୍ନାରେ ରଖିପାରୁନୁ। କାରଣ ଏ ଏପରି ଏକ କରୁଣ ଘଟଣା, ଏକ ହୃଦୟ ବିଦାରକ ଘଟଣା ଏବଂ ଯେଉଁ ସବୁ ଚିତ୍ର ସେଠି ସାମ୍ନାକୁ ଆସିଛି, ଯେଉଁଭଳି ଘଟଣା ଘଟିଛି, ସବୁ ଚିତ୍ର ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିପାରୁନୁ। ଏବଂ ଏହାରି ଭିତରେ ବିଭିନ୍ନ ହସ୍ପିଟାଲରେ ମଧ୍ୟ ରୋଗୀଙ୍କର ଚିକିତ୍ସା କରାଯାଉଛି। ପୁରୀ ମେଡିକାଲ, ଭୁବନେଶ୍ୱର ଏବଂ କଟକରେ ଚାଲିଛି ଆହତଙ୍କର ଚିକିତ୍ସା। ଏବଂ ସଙ୍ଗେ ସଙ୍ଗେ ଯେତେବେଳେ ପୁରୀରେ ଘଟଣା ଘଟିଲା, ପରବର୍ତ୍ତୀ ସମୟରେ ପୁରୀ ଡାକ୍ତରଖାନାକୁ ନିଆଯାଇଥିଲା, କିନ୍ତୁ ସେଠି ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ନେଇ ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ସାମ୍ନାକୁ ଆସିଲା। କାରଣ ସେଠି ବର୍ନ ୟୁନିଟ୍ ନଥିଲା ଏବଂ ପରବର୍ତ୍ତୀ ସମୟରେ ଯେଉଁମାନେ ଗୁରୁତର ଆହତ ହୋଇଥିଲେ ସମସ୍ତଙ୍କୁ କଟକ ଏବଂ ଭୁବନେଶ୍ୱରକୁ ମଧ୍ୟ ସ୍ଥାନାନ୍ତର କରାଗଲା। ଆଉ ସେଠି ମଧ୍ୟ ସେମାନଙ୍କର ଚିକିତ୍ସା ବର୍ତ୍ତମାନ ସମୟରେ ଚାଲିଛି। ଆଉ ଏଭଳି ହୃଦୟ ବିଦାରକ ଅଘଟଣରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଦୁଃଖ ପ୍ରକାଶ କରିଛନ୍ତି। ଆହତଙ୍କୁ ଭେଟିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ସେ ଚିତ୍ର ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିବୁ। ଯେତେବେଳେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭୁବନେଶ୍ୱର ସମ୍ ହସ୍ପିଟାଲକୁ ଯାଇଥିଲେ, ଆଉ ସମ୍ ହସ୍ପିଟାଲକୁ ଯାଇ ମୁଖ୍ୟମନ୍ତ୍ରୀ ଆହତମାନଙ୍କୁ ମଧ୍ୟ ଭେଟିଛନ୍ତି, ସେମାନଙ୍କ ସ୍ୱାସ୍ଥ୍ୟ ସମ୍ପର୍କରେ ପଚାରି ବୁଝିଛନ୍ତି। ସମସ୍ତ ଆହତଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି ମୁଖ୍ୟମନ୍ତ୍ରୀ। ଆଉ ଏହା ସହିତ ଚିକିତ୍ସା ବ୍ୟବସ୍ଥା ସମ୍ପର୍କରେ ବରିଷ୍ଠ ଡାକ୍ତରଙ୍କ ସହିତ ଆଲୋଚନା କରିଛନ୍ତି। ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଆଉ ଏହା ସହିତ ମୃତକଙ୍କ ସମ୍ପର୍କୀୟଙ୍କୁ 4 ଲକ୍ଷ ଟଙ୍କା ଅନୁକମ୍ପାମୂଳକ ସହାୟତା ମଧ୍ୟ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଆହତମାନଙ୍କର ଉତ୍ତମ ଚିକିତ୍ସା ସୁନିଶ୍ଚିତ କରିବା ସହିତ ବ୍ୟବସ୍ଥାର ତଦାରଖ ପାଇଁ ମୁଖ୍ୟ ଶାସନ ସଚିବ ଏବଂ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ଆହତଙ୍କର ସମସ୍ତ ଚିକିତ୍ସା ଖର୍ଚ୍ଚ ବହନ କରିବାକୁ କୁହାଯାଇଛି। ଆଉ ଏହା ସହିତ ମହାପ୍ରଭୁଙ୍କ ନିକଟରେ ସମସ୍ତଙ୍କର ଆଶୁ ଆରୋଗ୍ୟ ମଧ୍ୟ କାମନା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେହିପରି ବାଣ ବିସ୍ଫୋରଣରେ ଆହତଙ୍କୁ ପୁରୀ ହସ୍ପିଟାଲ ଯାଇ ଭେଟିଛନ୍ତି ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନା। ଚିକିତ୍ସିତ ହେଉଥିବା ରୋଗୀଙ୍କ ସହିତ ଆଲୋଚନା ସହ ଚିକିତ୍ସା ବ୍ୟବସ୍ଥା ପଚାରି ବୁଝିଛନ୍ତି। ଏହି ଘଟଣାରେ ପୋଲିସ ଏକ ମାମଲା ରୁଜୁ କରିଥିବା ବେଳେ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମଧ୍ୟ ପୁରୀ ଏସ୍ପି କହିଛନ୍ତି। କିନ୍ତୁ ଏସବୁ ଭିତରେ ସବୁଠୁ ବଡ଼ ପ୍ରଶ୍ନ ଯେ ଏ ଘଟଣା ପାଇଁ ଦାୟୀ କିଏ। ପୁରୀରେ ମହାପ୍ରଭୁଙ୍କ ଚାପ ଖେଳ ବେଳେ ବାଣ ବିସ୍ଫୋରଣ ଘଟଣା ଯେତିକି ବ୍ୟଥିତ କରିଛି ତାଠୁ ଅଧିକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପୁରୀ ଭଳି ବିଶ୍ୱପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳର ବଡ଼ ହସ୍ପିଟାଲରେ ବର୍ନ ୟୁନିଟ୍ କିଭଳି ନାହିଁ ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ଆଉ ଏତେ ଟଙ୍କାର ବାଣ କିଏ ଆଣିଥିଲା, ବାଣ ଫୁଟାଇବାକୁ ଅନୁମତି କିଏ ଦେଲା, ସେ ସମ୍ପର୍କରେ ଅନେକ ଗୁଡ଼ିଏ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି। କିଛି ପ୍ରଶ୍ନ ମଧ୍ୟ ଆମେ ଆପଣଙ୍କ
टीवी स्क्रीन रे रखिबु जे एते बड़ घटना पई एते बड़ अघटना पई जे प्रकृत रे दाई के रहिबो काही की सेठी की बाण निया जाईथिला बाण पई अनुमति के देला अंति तमाम प्रश्न वर्तमान समय रे सामना को आसुचि आ जहार उच्च स्तरीय तदंत पई मध्य निर्देश दिया जाई सारिछि किंतु काही की एभली गोटे बड़ धरणर अघटना घटिला से कारण संपर्कित किछि प्रश्न उपरे आसंत नजर पकाइबा काही की आसीथिला लक्ष लक्ष टंकार बाण जेतेबेले चाप खेल होउछि हजार हजार संख्या रे भक्त रहिछन्ति 20 किलोर बारूदर आवश्यकता सेठी कोण रहिथिला पतियारा जाहिर करबा पई जने निर्दिष्ट व्यक्ति ये बाण आनिथिबा मध्य अभिजोग सामना को आसिछि जहा कि अत्यंत गुरुत्वपूर्ण बाण फुटाइबा पई किए सेठी अनुमति देला ये होउछि सबटु बड़ प्रश्न जे बिना अनुमति रे बाण केमिति सेठी के आसिला एवं पुलिस प्रशासन ए बाबत रे अवगत थिले कि नाही ये मध्य तदंत सापेक्ष एवं घटना पई किए दाई से मध्य सबुठ बड़ प्रश्न सामना को आसिबो जे एते बड़ अघटना घटिला तीन जणंकर जीवन जाइछि अनेक लोक वर्तमान समय रे जीवन सहित संघर्ष करुछंती जीवन मृत्यु सहित लढ़ई करुछंती अनेक रोगींकर आहतंकर 70% अंश देहर मध्य पोड़ी होई जाइछि तेणुकरि ए घटनार निहाति भावे गोटे उच्चस्तरीय तदंतर आवश्यकता रहिछि जे प्रकृतरे किए दायी एवं जो माने ए घटना को देखिछंती जो माने आहत होइछंती सेमानंकर संपर्कीय कौन अभियोग करुछंती ए घटना संपर्क रे कौन कहुछंती प्रतिक्रिया उपरे आसंतु नजर पकाइबा देखंतु खाली जो दुखद घटना घटिला सेटा सेथिर तो पाखापाखि 36 जन पुरी भुवनेश्वर कटक विभिन्न डाक्तरखाना चिकित्सित होती कल मुझे एस सी बी मेडिकल कॉलेज आउ हाईटेक हॉस्पिटल से सब ये करी चेष्टा करा सब प्रकार केमती जो मैंने पेसेंट अच्छा भल हूँ व्हाट एवर बेस्ट ट्रीटमेंट इज पॉसिबल ताको जोगाई देवाई समस्त प्रकार चेष्टा चली आउ ये अभावनीय घटना आगे केमती न हो से कौन सतर्कतामूलक पदक्षेप दिया जो से संपर्क में उच्चस्तरीय तदंत कर एनिवे आम आम बर्तमान पर्यंत प्रायोरीटी थिला जो मान एथरे खंडिया खबर को मैंने क्रिटिकली इंजर्ड होती ट्रीटमेंटा तेणु बर्तमान से स्टेबिलाइज हो आसला बर्तमान आम निश्चिंत ये बड़े गोटे घटना जो घटी तार विभिन्न दिग्वे आम जाणी दरकार आम जब न जाणिया भविष्य में पुणी प्रिभेन्टिव मेजर्स नहीं पार्बानी से दृष्टि निश्चिंत तदंत कर ठीक समय आम आपको जनइबू मोर दुईटा भाई निज भाई आईटा झीरी पूरा पोड़ जाइंट बाण फुटला से बाण जो बारूद से 20 kg बारूद से 20 kg बारूद आसला कौटू जो पुलिस इंटेलीजेन्स अच्छी सी कौन खाली नेता मानी अच्छी आम साधारण लोक ना एत बाण क्या परमिशन बाण फुटला सब कलेक्टर से परमिशन देते कि बाण फुटापी जदि बाण फुटापी दे ना जब बाण फुटला पुलिस कहीं देख लानी पुलिस प्रशासन कौन करुला पूरी में 5 आडिशनाल एसपी करुं से मैंने कौन आमर जो जो जीवन क्षयला किए से कथा बुझ सब वर्ष कथा आम आज जानू ए बर्ष एत 5 lakh बाण जो जी आनी 5 lakh बाण आनी 20 kg बारूद से बारूद आसला कौटू एत बड़ अघटना दायी किए एवं ए घटना काहीं के घटिला